Hi friends, welcome to my channel। Friends, ଆଜି ମୁଁ ଆପଣମାନଙ୍କୁ ରଥଯାତ୍ରା ସ୍ପେଶାଲ ଭୋଜି ଷ୍ଟାଇଲ୍ କ୍ଷୀରି ଆପଣଙ୍କୁ ବନେଇକି ଦେଖେଇବି। ଆମମାନଙ୍କର ଛୋଟରୁ ବଡ଼ ଫଙ୍କସନ୍ ହେଉ କି ଯେକୌଣସି ପୂଜା ପର୍ବାଣୀ ହେଉ, ଆମେମାନେ କ୍ଷୀରିଟାକୁ ମେନ୍ ଆଇଟମ୍ ହିସାବରେ ଗୋଟେ ନେଇଥାନ୍ତି। ସୋ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଭୋଜି ଷ୍ଟାଇଲ୍ କ୍ଷୀରି ଆମେ ଘରେ ତିଆରି କରିପାରିବା। ତ ମୋ ସହିତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହନ୍ତୁ ଆଉ ଏହାକୁ ଘରେ ନିଜେ ପ୍ରସ୍ତୁତ କରି ମୋ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ କିପରି ହେଇଛି, ଲାଇକ୍ ଏବଂ କମେଣ୍ଟ କରି। ଚାଲନ୍ତୁ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲ୍ କ୍ଷୀରି। ଏଥିପାଇଁ ମୁଁ ନେଇଛି ବାସୁମତୀ ଚାଉଳ। ବାସୁମତୀ ଚାଉଳ ଆମେ ଯେଉଁଟା ମାର୍କେଟରେ ଛୋଟ ସାଇଜ୍ର ମିଳୁଛି, ତାକୁ ମୁଁ ହାଫ୍ କପ୍ ନେଇଛି। ୟାକୁ ମୁଁ ଧୋଇକି ଗୋଟେ ଜାଗାରେ ଛାଣିକି ରଖିଦେଇଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ୟାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବି। ଆପଣମାନେ ଚାହିଁଲେ ହେମଦସ୍ତାରେ ମଧ୍ୟ କରିପାରିବେ। ଏହାକୁ ଆମେ ପୁରା ଗୁଣ୍ଡ କରିବାନି। ଦେଖନ୍ତୁ, ଆକୁ ଆମେ ସୁଜି ଦାନା ଭଳି ରଖିବା। ତାପରେ ମୁଁ କ୍ଷୀର 1 ଲିଟର, ଏଥିପାଇଁ ହାଫ୍ କପ୍ ଚାଉଳ ପାଇଁ 1 ଲିଟର କ୍ଷୀରକୁ ଗୋଟେ ପ୍ୟାନ୍ରେ ବସେଇକି ଗ୍ୟାସ୍ରେ ମୁଁ ଗରମ କରିଦେଉଛି। ଏହା ଗରମ ହେବା ସହିତ ମୁଁ ପ୍ରସ୍ତୁତ କରିବି ଚାଉଳକୁ ଭାଜିକି ରେଡ଼ି କରିବି। ସେଥିପାଇଁ ମୁଁ ପ୍ରେସରଟିକୁ ଗରମ କରିଛି ପ୍ରଥମେ। ସେଥିରେ ଘିଅ, ଚାମଚ ଘିଅ ଦେଇଛି। ଏଥିରେ ମୁଁ ଚିନିକୁ ଗୋଟେ ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ଚିନି ପକାଇକି ଏହାକୁ ମୁଁ ଫ୍ରାଏ କରିବି ଲାଲ ହେବା ପର୍ଯ୍ୟନ୍ତ। ଏଥିରେ ଚିନିର କାରାମେଲ୍ ତିଆରି କରିବା ଆମେ, କାରଣ ଆମକୁ କ୍ଷୀରିଟି ଲାଲ କଲର୍ ଆଣିବାର ଅଛି। ସୋ ଚିନିଟିକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଚିନିଟି ଲାଲ ହେଇ ଆସିଲାଣି। ଆ ମଧ୍ୟରେ ଘାଣ୍ଟିବାକୁ ବି ପଡ଼ିବ। ଏବେ ମୁଁ ଏଥିରେ ଏଡ଼୍ କରିବି ଯେଉଁ ଚାଉଳକୁ ମୁଁ ରଖିଥିଲି, ଚାଉଳ ଗୁଣ୍ଡକୁ ଏଡ଼୍ କରିଦେବି। ଏହାକୁ କଳା ହେବା ପାଇଁ ଦେବାନି ଚିନିକୁ। ଏହା ଲାଲ ଥିବା ଅବସ୍ଥାରେ ହିଁ ଆମେ ଚାଉଳଟିକୁ ଏଡ଼୍ କରିବା। ଚାଉଳଟିକୁ 30ରୁ 40 ସେକେଣ୍ଡ ଆମେ ଗୋଳି ସାରିଲା ପରେ ଏଥିରେ ମୁଁ ଯେଉଁ କପ୍ରେ ଅଧା କପ୍ ଚାଉଳ ନେଇଥିଲି, ସେଇ କପ୍ରେ କପେ ପାଣି ନେଇକି ମୁଁ ଏଡ଼୍ କରିବି। ବର୍ତ୍ତମାନ ମୁଁ ଭଲସେ ମିଶାଇ ଦେବି, ଯେମିତି ମୋ କିଛି ମୁଣ୍ଡା ରହିବ ନାହିଁ। ଏହାକୁ ମିଶାଇଲା ପରେ ମୁଁ ଅଳ୍ପ ଲୁଣ ନେବି, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଭଳିଆ। କ୍ଷୀରିରେ ଆମେ ବେଶୀ ଲୁଣ ଏଡ଼୍ କରିବାନି, ଟିକେ ଲୁଣ ଏଡ଼୍ କରିବା, ଯେହେତୁ ପାଣିଚିଆ ନ ଲାଗୁ କ୍ଷୀରି ଆମର। ଏହାପରେ ମୁଁ ପ୍ରେସର୍ ବନ୍ଦ କରିକି ତିନିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ପ୍ରେସରରେ ହୁଇସିଲ୍ ତିନିଟି ଆସି ସାରିଲାଣି ଏବଂ ଥଣ୍ଡା ହେଇଗଲାଣି। ଏହାକୁ ବର୍ତ୍ତମାନ ମୁଁ ଖୋଲିକି ଦେଖିବି ଚାଉଳ। ଦେଖନ୍ତୁ, ଚାଉଳ ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଇ ଚାଉଳକୁ, ସିଝା ଚାଉଳକୁ ବସିଥିବା କ୍ଷୀରରେ ଏଡ଼୍ କରିନେବି। ସବୁ ଚାଉଳକୁ ଏଡ଼୍ କରିସାରିଲା ପରେ ମୁଁ ଗୋଟେ କରଚୁଲିରେ ତାକୁ ଗୋଳେଇ ନେବି। କରଚୁଲି ସାହାଯ୍ୟରେ ପୁରା ଭଲସେ ମିଳେଇ ଦେବି, ଯେପରି କୌଣସି ମୁଣ୍ଡା ନ ରୁହେ। ଏହି ସମୟରେ ମୁଁ ଏଥିରେ ଗୋଟେ କପ୍ ଚିନି ଦେଇଛି, ଯେଉଁଟାକି ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆପଣ ଯେଉଁ କପ୍ରେ ଚାଉଳ ନେଇଥିବେ ଅଧା କପ୍, ସେଇଥିରେ କପେ ଚିନି ଏଡ଼୍ କରିବେ ଏବଂ ଚିନି ଏଡ଼୍ କରି ଏହାକୁ ଭଲ ଭାବେ ଗୋଳେଇ ନେବେ ଏବଂ ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଧୀରେ ଧୀରେ ସ୍ଲୋ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବସି ଫୁଟିବାକୁ ଦେବା ଆମେ। ବର୍ତ୍ତମାନ ଦେଖନ୍ତୁ, ମଝିରେ ମଝିରେ ଏହାକୁ ଆମେ ଘାଣ୍ଟି ଦେବା ଦୁଇ ତିନି ଥର। ଏବେ ଆମର କ୍ଷୀରିଟି ଅଲମୋଷ୍ଟ 20 ମିନିଟ୍ ହେଇଗଲାଣି। କ୍ଷୀରିଟି ବି ଅଲମୋଷ୍ଟ ତିଆରି ହେଇ ଆସିଲାଣି। ଦେଖନ୍ତୁ, ଏହାକୁ ପୁରା କେ ସୁନ୍ଦର କନସିଷ୍ଟେନ୍ସି ଆସିଲାଣି। ଆଉ ଆମେ ଏହାକୁ 10 ମିନିଟ୍, 10ରୁ 15 ମିନିଟ୍ ଛାଡ଼ିଦେଲେ ଏ କ୍ଷୀରିଟି ପୁରା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଏଡ଼୍ କରୁଛି ଅଳେଇଚ ଗୁଣ୍ଡ ହାଫ୍ ଚାମଚ। ଏହାକୁ ବର୍ତ୍ତମାନ ମୁଁ ଗୋଳେଇ ଦେଉଛି। ଏଥିରେ ମୁଁ ଏଡ଼୍ କରିବି କିଛି ଡ୍ରାଏ ଫ୍ରୁଟ୍ସ। ସେଥିପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ରେ କିଛି ଘିଅ ଏଡ଼୍ କରିଛି ଏବଂ ସେଥିରେ କାଜୁ ଏଡ଼୍ କରିଛି। ତାକୁ ଫ୍ରାଏ କରିକି ମୁଁ ଏଡ଼୍ କରିବି। ଆପଣ ଚାହିଁଲେ ସେଥିରେ ପିସ୍ତା ବାଦାମ ଗୁଣ୍ଡ କରିକି ଛୋଟ ଛୋଟ ସାଇଜ୍ କରି ଆଉ କିସମିସ୍ ବି ଏଡ଼୍ କରିପାରିବେ। ଏହାକୁ ଭାଜି ହେଇଗଲାଣି, କାଜୁ ଲାଲ ଲାଲ ହେଇ ଆସିଲାଣି। ଏବେ ବର୍ତ୍ତମାନ ମୁଁ ଏ କାଜୁକୁ ଗ୍ୟାସ୍ ବନ୍ଦ କରିକି କ୍ଷୀରି, ଫୁଟୁଥିବା କ୍ଷୀରିରେ ଏଡ଼୍ କରିନେବି। ଏହାକୁ ଗୋଳେଇ ନେବା। ବର୍ତ୍ତମାନ କ୍ଷୀରିଟି ଆଉ 5 ମିନିଟ୍ ହେବାକୁ ବାକି ଅଛି। ଏଥିରେ ମୁଁ ବର୍ତ୍ତମାନ ଏଡ଼୍ କରିବି ମିଲ୍କ ପାଉଡ଼ର ହାଫ୍ କପ୍, ଯେଉଁଟା ନେଇଥିଲି ଗରମ ପାଣିରେ ଗୋଳେଇକି। ଆପଣ ଚାହିଁଲେ ଏଥିପାଇଁ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ, ନହେଲେ ଖୁଆ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହାପରେ ଆମେ 2 4 ମିନିଟ୍ ଏହାକୁ ସିଝିବା ପାଇଁ ଦେବା। ଏବେ ମୋର କ୍ଷୀରିଟି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା କନସିଷ୍ଟେନ୍ସି ବି ଭଲ ଆସିଛି ଏବଂ କଲର୍ ବି ବହୁତ ବଢ଼ିଆ ଆସିଛି। ମୋ କ୍ଷୀରିଟି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ମୁଁ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବାକୁ ଦେବି 10-15 ମିନିଟ୍। ଏହାପରେ ମୁଁ ବାଉଲରେ ଏହାକୁ ସର୍ଭ କରିବି। ଆପଣମାନେ ଏହାକୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ।